ନମସ୍କାର, ମୁଁ ଡକ୍ଟର ଗଣପତି। ଆପଣଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମା ବିଷୟରେ ସୂଚନା ଦେବି ବା ଭଗବାନଙ୍କ ଲୀଳା ବିଷୟରେ ଆପଣମାନଙ୍କୁ କହିବା ପାଇଁ ନିର୍ବାଣ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ଡକ୍ଟର ଗଣପତି କିଛି ସମ୍ୟକ ସୂଚନା ଦେବି। ତାପରେ ଆମେ ଆମ କେନ୍ଦୁଝରର ଆରାଧ୍ୟ ଦେବତା ବଳଦେବଜୀଙ୍କର ଜନ୍ମଦିନ ବିଷୟରେ ସୂଚନା ଦିଆଯିବ। ତ ଆସନ୍ତୁ, ସମସ୍ତେ ଜାଣିଛେ ରାକ୍ଷୀ ପୂର୍ଣ୍ଣିମାର ମାହାତ୍ମ୍ୟ କଣ। ବଳିରାଜାଙ୍କର ଓ ମହାଲକ୍ଷ୍ମୀଙ୍କର କଥା ଜାଣିଛେ। ମହାଲକ୍ଷ୍ମୀ ବଳିରାଜାଙ୍କୁ ଭାଇ କରି ତାଙ୍କୁ ରାକ୍ଷୀ ବନ୍ଧନ କରି ରାକ୍ଷୀ ବାନ୍ଧିଥିଲେ ରକ୍ଷା କରିବା ପାଇଁ। ବାମନ ଅବତାର ଶ୍ରୀକୃଷ୍ଣ ବା ବିଷ୍ଣୁ ବଳି ପାଖରେ ଯେତେବେଳେ ଦ୍ୱାରପାଳ ହିସାବରେ ବନ୍ଧନ ଅବସ୍ଥାରେ ଥିଲେ, ଦ୍ୱାରପାଳ ହେଇ ଜଗିଥିଲେ, ମହାଲକ୍ଷ୍ମୀ ତାଙ୍କୁ ରକ୍ଷା କରିବା ପାଇଁ ବା ସେଇ ବନ୍ଧରୁ ମୁକ୍ତି କରିବା ପାଇଁ, ସେଇ ବନ୍ଧନରୁ ମୁକ୍ତି କରିବା ପାଇଁ ବଳିଙ୍କୁ ଭାଇ କରି ତାଙ୍କ ହାତରେ ରାକ୍ଷୀ ବନ୍ଧନ କରି ଶ୍ରୀ ବିଷ୍ଣୁଙ୍କୁ ଉଦ୍ଧାର କରିଥିଲେ। ଇଏ ଭଗବାନଙ୍କ ଲୀଳାର ଗୋଟିଏ ଅଂଶ। ତାକୁ ଆଗାମୀ ପିଢ଼ି ସୁରକ୍ଷା, କେମିତି ଭାଇ ଭଉଣୀକୁ ସୁରକ୍ଷା ଦେବା ପାଇଁ ବା ସମସ୍ତ ସଂସାରକୁ ସୁରକ୍ଷା କରିବା ପାଇଁ ଏ ପ୍ରଥାଟି ରାକ୍ଷୀ ବନ୍ଧନର ପ୍ରଥା। କିନ୍ତୁ ଆଜି ଆମେ ସମସ୍ତେ ଜାଣିବା ଆମ କେନ୍ଦୁଝରର ଆରାଧ୍ୟ ଦେବତା ବଳଦେବଜୀଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି। ବଳଦେବଜୀଙ୍କର ସମସ୍ତେ ଜାଣିଛେ, ଆଜି କିଛି କିଛି ଲୋକ କୁହନ୍ତି ଗହ୍ମା ପୂର୍ଣ୍ଣିମା, କିଛି ଲୋକ କୁହନ୍ତି ବଳଦେବଜୀଙ୍କର ଜନ୍ମ, କିଛି ଲୋକ କୁହନ୍ତି ରକ୍ଷାବନ୍ଧନ, ଗହ୍ମା ଡିଆଁ ଇତ୍ୟାଦି ପର୍ବ ବୋଲି ଆମ ଓଡ଼ିଶାରେ ପାଳନ କରାଯାଏ। ତ ଆସନ୍ତୁ, ଆଜି ବଳଦେବଜୀଉଙ୍କ ମନ୍ଦିରକୁ ଯିବା। ସେଇଠି ଆପଣମାନଙ୍କ ପାଖରେ ସୂଚନା ରଖିବେ ମୁଖ୍ୟ ପୁରୋଧା ବା ମୁଖ୍ୟ ପୂଜକ। ଆସନ୍ତୁ, ବଳଦେବଜୀଉଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ। ଭାଇନା, ନମସ୍କାର। ଆପଣ ତ ବଳଦେବଜୀଉଙ୍କର ମୁଖ୍ୟ ପଣ୍ଡିତ ବା ପୁରୋଧା। ଆପଣ ବଳଦେବଙ୍କର ନୀତିକାନ୍ତି ବିଷୟରେ ଆଜି ସ୍ୱତନ୍ତ୍ର କହିବାକୁ ଗଲେ ଆମେ ଜାଣିଛେ, କିଏ କିଏ କୁହନ୍ତି ରାକ୍ଷୀ ପୂର୍ଣ୍ଣିମା, କିଏ କୁହନ୍ତି ବଳଦେବଜୀଉଙ୍କର ଜନ୍ମ ଆଜି, ଆଉ କିଏ କୁହନ୍ତି ଗହ୍ମା ପୂର୍ଣ୍ଣିମା। ତ ଇଏ ସବୁ ଭିତରେ ଆମର କେନ୍ଦୁଝର ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ବଳଦେବଜୀଉ। ତ ଆମେ ତ ସମସ୍ତେ କିଛି କିଛି କିମ୍ବଦନ୍ତୀ ବିଷୟରେ ଜାଣିଛେ, ମହା ଲକ୍ଷ୍ମୀଙ୍କର କେମିତି ବଳିରାଜାଙ୍କ ସହିତ ହେଇଥିଲା, ରାକ୍ଷୀ କାହିଁକି ବାନ୍ଧିଥିଲେ, ଏସବୁ କଥା। ତା ଭିତରକୁ ନ ଯାଇ ଆମେ ଟିକେ ବଳଦେବଜୀଉଙ୍କର ନୀତିକାନ୍ତି ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକଟ କରୁ। ତ ଆମେ ଆସିଛୁ ନିର୍ବାଣ ଭକ୍ତି ଚ୍ୟାନେଲ ତରଫରୁ। ତ ଆପଣ ଟିକେ କହିଲେ ଆମେ ନିଶ୍ଚୟ ଭାବରେ ଆମ ଭକ୍ତମାନେ କିଛି ଜାଣିବେ, ବଳଦେବଜୀଉଙ୍କର ପ୍ରଚାର ପ୍ରସାର ବୋଲି ଆଶା। କ'ଣ ନୀତିକାନ୍ତି ଆଜି ବଳଦେବ? ମହାପ୍ରଭୁ ଶ୍ରୀ ବଳଦେବ, ଶ୍ରୀ ଶ୍ରୀ ବଳଦେବଜୀଙ୍କର ଜନ୍ମଦିନ। ପ୍ରତ୍ୟେକ ଜନ୍ମଦିନ ସ୍ୱନକ୍ଷତ୍ରରେ ପାଳିତ ହୁଏ। ଆଜି ବଳଭଦ୍ରଙ୍କର ସ୍ୱନକ୍ଷତ୍ରରେ ଜନ୍ମଦିନ ପଡ଼େ ଏବଂ ପଡ଼ିଛି ଏବଂ ସ୍ୱନକ୍ଷତ୍ର ପୂଜା ମଧ୍ୟ ମୁଖଚାଳିରେ ପୁରୋହିତ ବଡ଼ପଣ୍ଡା ବ୍ରହ୍ମାଙ୍କ ଦ୍ୱାରା ସମ୍ପାଦନ ହେଉଛି। ଏବଂ ମାତୃପୂଜା ବସୁଧାର ଆଭ୍ୟଦକ ହେଇସାରି, ଆମର ଆବେଦକ ହେଇସାରିଲା ପରେ ଏସବୁ ଜିନିଷ ହୁଏ। ବଳଦେବଜୀଙ୍କର ସ୍ୱନକ୍ଷତ୍ର ପୂଜା ହୁଏ। ପୁଣି ମୁଁ ଷଷ୍ଠୀ ମାର୍କଣ୍ଡ ଶୁଣିଛି ପୂଜା। ସୁଦର୍ଶନ ବି ମୁଁ କହିଛି, ବଳଦେବଜୀଙ୍କର ସ୍ୱନକ୍ଷତ୍ର ପୂଜା ପାର୍ଟି ସରି ସାରିଲା ପରେ ପୀଠରେ ପୂଜକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ପୂଜା ସମ୍ପାଦନ ହୁଏ। ତାପରେ ମହାପ୍ରଭୁଙ୍କର ବିଶେଷ ଭୋଗ, ଏଇ ଯେଉଁ ସ୍ୱନକ୍ଷତ୍ର ଜନ୍ମ ପୂଜାରେ ବିଶେଷ ଭୋଗ ହେଲା ମଣ୍ଡା ପିଠା ଭୋଗ। ମଣ୍ଡା ପିଠା ହେଉଛି ଛେନା ପୁର ଦେଇ ଚାଉଳ ଚୁନାରେ ଇଏ ମଣ୍ଡା ତିଆରି ହୁଏ। ମଣ୍ଡା ମହାପ୍ରଭୁଙ୍କ ପର୍ବାଣୀ ଧୂପରେ ବସେ। ପର୍ବାଣୀ ଧୂପରେ ଛତ୍ର ଧୂପ ହୁଏ। ଛତ୍ର ଧୂପରେ କୁଆଟ ପଡ଼େ। କୁଆଟ ପଡ଼ି ସାରିଲା ପରେ, 15 ଘଡ଼ି ଆଳତି ସରି ସାରିଲା ପରେ ସୁଦର୍ଶନ ମହାରାଜଙ୍କ ପାଖରେ ପ୍ରାର୍ଥନା ହୁଏ। ସୁଦର୍ଶନ ମହାରାଜ ଭଦ୍ରାସନରେ ବିଜେ କରନ୍ତି। ତାପରେ ପୂଜକ ସୁଦର୍ଶନଙ୍କୁ ଇଏ ଚାରି ଆମର ମନ୍ଦିର ଚାରିପଟରେ ଗୋଟେ ବେଢ଼ା ବୁଲେଇ ସାରିଲା ପରେ ବାଞ୍ଚେଶ୍ୱର ଶିବ ମନ୍ଦିରକୁ ବିଜେ କରାନ୍ତି। ବାଞ୍ଚେଶ୍ୱର ଶିବ ମନ୍ଦିରରେ ସୁଦର୍ଶନ ରହିବ। ସପ୍ତର୍ଷି ତର୍ପଣ ହୁଏ। ସପ୍ତର୍ଷି ତର୍ପଣ ସରିଲା ପରେ ସୁଦର୍ଶନଙ୍କ ମଙ୍ଗଳାର୍ପଣ ହୁଏ। ମଙ୍ଗଳାର୍ପଣ ହେଇସାରିଲା ପରେ ଆମର ମହାରୁଦ୍ର ପୂଜା, ଯେଉଁଟା କହନ୍ତି ଗହ୍ମା ପୂଜା, ମହାରୁଦ୍ର ପୂଜା ସେଇଟା ଆଜିର ଅନୁଷ୍ଠିତ ମୁଖ୍ୟ ଉଦ୍ଦେଶ୍ୟ ଗହ୍ମା ପୂର୍ଣ୍ଣିମା ବୋଲି ବି କୁହାଯାଏ। ଗହ୍ମା ପୂର୍ଣ୍ଣିମା। ସେଇଟା ହେଲା ମହାରୁଦ୍ର ପୂଜା। ସୁଦର୍ଶନ ଆମର ବାଞ୍ଚେଶ୍ୱର ମନ୍ଦିର ସାମ୍ନାରେ ସମ୍ମୁଖରେ ମହାରୁଦ୍ର ପୂଜା ଅନୁଷ୍ଠିତ ହୁଏ। ପୁରୋହିତ ପୂଜକଙ୍କ ଦ୍ୱାରା, ବଡ଼ ପଣ୍ଡା, ବ୍ରହ୍ମା, ପୂଜକ ଏସବୁ ରହିକରି ପୂଜା ହୁଏ। ହେଇସାରିଲା ପରେ ସୁଦର୍ଶନ ମହାରାଜ ଆମର କଣ୍ଡୁ ଋଷି ଆଶ୍ରମ। କଣ୍ଡୁ ଋଷି ଆଶ୍ରମ କେଉଁଠି ନା ଯେଉଁଠି ଆମର ଗୋକର୍ଣ୍ଣ ବଟ ଅଛନ୍ତି, ନୃସିଂହ ବଟ, ନୃସିଂହ ପାଖରେ ଗୋକର୍ଣ୍ଣ ବଟ ଅଛି। ସେଇଠି କନ୍ଦର ସିଂ ଆସନ୍ତି, ସେଇଠି ବିଜେ କରନ୍ତି ସୁଦର୍ଶନ ମହାରାଜ। ସୁଦର୍ଶନ ମହାରାଜ ବିଜେ କଲା ପରେ ସେଠି ମହାପ୍ରଭୁଙ୍କର, ସୁଦର୍ଶନ ମହାରାଜଙ୍କର ଆଳତି ହୁଏ ଏବଂ ପଞ୍ଚୋପଚାର ପୂଜା ହୁଏ। ହେଇସାରିଲା ପରେ ବଟ ପ୍ରଦକ୍ଷିଣ କରନ୍ତି। ବଟ ପ୍ରଦକ୍ଷିଣ ପରେ ସୁଦର୍ଶନ ମହାରାଜ ଶ୍ରୀମନ୍ଦିରକୁ ବିଜେ କରନ୍ତି। ଇଏ ହେଉଛି ଗହ୍ମା ପୂର୍ଣ୍ଣିମାର ନୀତି। ହଁ, ଇଏ ବଳଦେବଜୀଙ୍କର ଜନ୍ମ ବୋଲି ଏତେ ନୀତି ହୁଏ ନା ଇଏ ଗହ୍ମା ପୂର୍ଣ୍ଣିମା ସହିତ ବଳଦେବଜୀଙ୍କର ନୀତି? ଇଏ ଗହ୍ମା ପୂର୍ଣ୍ଣିମା ସହିତ ବଳଦେବଜୀଙ୍କ ନୀତି। ଆଚ୍ଛା, ଜନ୍ମଦିନରେ ସ୍ୱତନ୍ତ୍ରତା କଣ? ସ୍ୱତନ୍ତ୍ରତା, ଜନ୍ମଦିନରେ ମହାପ୍ରଭୁଙ୍କ ସ୍ୱର୍ଗତ ପୂଜା ହୁଏ। ସ୍ୱର୍ଗତ ପୂଜା, ପୂଜକ ସ୍ୱତନ୍ତ୍ର ଯେମିତି ଆମର ଷୋଳପାଲା ହୁଏ, ବଳଦେବଜୀଙ୍କର ବଳଦେବଜୀଙ୍କର ସ୍ୱତନ୍ତ୍ର ଗୋଟେ ପୂଜା ହୁଏ। ସ୍ୱତନ୍ତ୍ର ପୂଜା ହୁଏ ପୀଠରେ। ଆଉ ଯୋଉ ରାକ୍ଷୀ ବାନ୍ଧନ୍ତି ଦି ଭାଇ, ସେଇଟା ଆମର ରାକ୍ଷୀ ପର୍ବ, ରାକ୍ଷୀ ପର୍ବ, ରାକ୍ଷୀ ପୂର୍ଣ୍ଣିମାଟା ଆମର ହିନ୍ଦୁମାନଙ୍କର ନୁହେଁ, ସେଟା ବଙ୍ଗାଳୀ ସଭ୍ୟତାରୁ ସେଟା ଆସିଛି ଆମ ପାଖକୁ। ତେଣୁ ସେଇଟା ବର୍ତ୍ତମାନ ବଙ୍ଗାଳୀମାନଙ୍କୁ ଅନୁକରଣ କରିକି ଆମେ କରୁଛନ୍ତି। ଆଜି କିଛି ରାଜାଙ୍କର କିଛି ମୂର୍ତ୍ତି? ହଁ, ରଜା ଆସନ୍ତି। ରଜା ଦର୍ଶନ କରିସାରିଲା ପରେ ଭେଟି କରନ୍ତି, ତାଙ୍କୁ ବଳଦେବଜୀଙ୍କ ରାକ୍ଷୀ ବନ୍ଧନ କରାଯାଏ। ବହୁତ ସୁନ୍ଦର, ବହୁତ ସୁନ୍ଦର କଥା। ଯାହା ହଉ, ଆପଣଙ୍କ ମୁଖରୁ ଆମ ସମସ୍ତ ଦର୍ଶକ ବନ୍ଧୁ ଶୁଣିଲେ ଆଉ ନିଶ୍ଚୟ ଭାବରେ ବଳଦେବଜୀଙ୍କର ନୀତିକାନ୍ତି ବିଷୟରେ ଜାଣିଲେ। ଆମ ଶ୍ରେଷ୍ଠ ଦେବତା ଯେହେତୁ ବଳଦେବଜୀଉ, ନିଶ୍ଚୟ ଭାବରେ ଆଜି ଜନ୍ମଦିନରେ ଆପଣଙ୍କୁ ବି ଶୁଭେଚ୍ଛା ଆଉ ବଳଦେବଜୀଉଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଇ ଆପଣଙ୍କୁ